ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ବି ଖାତା ଅଛି, ନିଶ୍ଚିତ ଭାବରେ ମେ 23 ତାରିଖ ଦିନ ଆପଣ ସତର୍କ ହୋଇଯାଆନ୍ତୁ, ନହେଲେ ବହୁତ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିବ। କଟିଯାଇପାରେ ଆପଣଙ୍କ ଏକାଉଣ୍ଟରୁ ପଇସା, କାରଣ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରୁଥିବା ଗ୍ରାହକଙ୍କ ପାଇଁ ଏକ ଜରୁରୀ ସୂଚନା ପ୍ରଦାନ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI। ଏହା ସହ କୋଟି କୋଟି ଗ୍ରାହକଙ୍କ ପାଇଁ ଆଲର୍ଟ ଜାରି କରାଯାଇଛି। ମେ 23 ତାରିଖରେ କିଛି ଘଣ୍ଟା ପାଇଁ NFT ସର୍ଭିସ୍ କାମ କରିବ ନାହିଁ। ଯଦି ଏହି ସମୟରେ କିଛି ନେଣଦେଣ କରିବାର ଅଛି, ତେବେ ଆଗୁଆ କାମ ସାରିଦେବାକୁ RBI ଟ୍ୱିଟ୍ କରି କହିଛି। NFT ହେଉଛି ଏକ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର୍ ସିଷ୍ଟମ୍। ଏହାଦ୍ୱାରା ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଟଙ୍କା ପଠାଯାଏ। ଏହାଦ୍ୱାରା ଗ୍ରାହକ ଗୋଟିଏ ମିନିଟ୍ ଟଙ୍କା ଟ୍ରାନ୍ସଫର୍ କରିପାରିବେ। ଯେପରି ମେ 23ରେ ଅସୁବିଧାର ସାମ୍ନା ନ କରିବେ, ତାଙ୍କୁ ନଜରରେ ରଖି RBI ପକ୍ଷରୁ ଟ୍ୱିଟ୍ କରାଯାଇଛି। ଟ୍ୱିଟ୍ରେ ଲେଖାଯାଇଛି ଯେ ମେ 22ରେ ବ୍ୟାଙ୍କ କାର୍ଯ୍ୟ ଶେଷ ହେବା ପରେ ଟେକ୍ନିକାଲ ଅପଗ୍ରେଡେସନ୍ ପାଇଁ ମେ 23 12:00 AM ଦିନ 2 ଯାଏ NFT କାମ କରିବ ନାହିଁ, କିନ୍ତୁ RTCGS ସୁବିଧା ସୁଚାରୁ ରୂପେ କାମ କରିବ। ଯାହା ସୂଚନା ରହିଛି, NFT ଫଣ୍ଡ ଟ୍ରାନ୍ସଫର୍ ପାଇଁ କୌଣସି ଲିମିଟ୍ ନାହିଁ। ଏଥିରେ ଆପଣ ନିଜ ଇଚ୍ଛା ଅନୁସାରେ ଅର୍ଥରାଶି ଟ୍ରାନ୍ସଫର୍ କରିପାରିବେ। ଏହା ବ୍ୟତୀତ ଗ୍ରାହକ IMPS ବ୍ୟବହାର କରି ଟଙ୍କା ଟ୍ରାନ୍ସଫର୍ କରିପାରିବେ। RTCGS ଦ୍ୱାରା ଏକସଙ୍ଗେ 2 ଲକ୍ଷ ଟଙ୍କାରୁ କମ୍ ଟଙ୍କା ଟ୍ରାନ୍ସଫର୍ କରିପାରିବେ ନାହିଁ। ଏହା ବିଭିନ୍ନ ବ୍ୟାଙ୍କରେ ଭିନ୍ନ ଭିନ୍ନ ହୋଇଥାଏ। ନିଶ୍ଚିତ ଭାବରେ ଯେଉଁ ଖବର RBI ଦେଇଛି, ନିଶ୍ଚିତ ଭାବରେ ବହୁତ ବଡ଼ ଖବର ବ୍ୟାଙ୍କକୁ ନେଇକି। ତ ଯେଉଁଦିନ ଯେଉଁ ମେ 23ରେ ଆପଣ ନିଶ୍ଚିତ ଭାବରେ ଆପଣ କୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ଯେଉଁ ଟାଇମ୍ ଦିଆହେଇଛି, ସେଇ ଟାଇମ୍ ଭିତରେ ଯଦି ଆପଣ କରୁଛନ୍ତି, କିଛି ବି ଭୁଲଭାଲ ହେଇଗଲେ ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟରୁ ପଇସା କଟିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ RBI ସତର୍କ କରିଛି, ତା ସହିତ ଆପଣ ବି ସତର୍କ ହେଇଯାଆନ୍ତୁ, କାରଣ ନିଶ୍ଚିତ ଭାବରେ RBI ଯେହେତୁ ଏତେ ବଡ଼ ଆଲର୍ଟ କରିଛି, ତାକୁ ଆମେ ସଠିକ୍ ରୂପରେ ପାଳନ କରିବା ଦରକାର। କାରଣ ଏଇଟା ବ୍ୟାଙ୍କ କଥା, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଥା, ଟିକେ ଭୁଲ ହେଇଗଲେ କିଛି ବି ଅସୁବିଧା ହେଇଯାଇପାରେ। ଆଶା କରୁଛି ଆପଣ ଏଇ ଇନଫର୍ମ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣ ଲାଇକ୍ ଶେୟାର କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।